କପିରେ କିଛି ମତଲବ ନାହିଁ, କପିରେ କିଛି ମତଲବ ନାହିଁ, କପି ଗୋଟେ ବହୁତ ବଡ଼ କଥା ନୁହେଁ। ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ମୁଁ ଏଇଥିପାଇଁ କହୁଛି ଯେ ମୋର ଏକ୍ସପିରିଏନ୍ସ ଅଛି, ସିନେମା ଦେଖିଛି ବହୁତ, ବାହାରେ ରହିଛି, କେଉଁ ସିନେମା କପି ନୁହଁ, କିନ୍ତୁ କପିଟାକୁ ନିଜର କେମିତି କରିପାରିବେ। ଆଗରୁ କ'ଣ କପି ହେଉନଥିଲା ଓଡ଼ିଆ ସିନେମା, ବହୁତ ବଡ଼ ବଡ଼ ହିଟ୍ ଫିଲ୍ମ ଆମର କପି ହେଇଛି, କିନ୍ତୁ କପିରେ କିଛି ମତଲବ ନାହିଁ, ଭଲ କରିବା ଦରକାର।